ଆସୁଥିବା ଆମର ଯେତିକି ରୋଗୀ, ସମସ୍ତଙ୍କୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ ଅନଲାଇନ୍ ଆପଏଣ୍ଟମେଣ୍ଟ ବିଷୟରେ। ମନେ ରଖନ୍ତୁ, ଆଜିର ସମୟରେ କୋଭିଡ ଯେତେବେଳେ ଆସିଲା, ସେତେବେଳେ ରୋଗୀ ଆମ ପାଖକୁ ପହଞ୍ଚି ପାରୁନଥିଲେ। ସେତେବେଳେ ଅନଲାଇନ୍ ଆପଏଣ୍ଟମେଣ୍ଟ ଆମେ ଆରମ୍ଭ କରିଥିଲୁ। କିନ୍ତୁ ଆମେ ଦେଖୁଛୁ, ଅନଲାଇନ୍ ଆପଏଣ୍ଟମେଣ୍ଟର ଗୁଡ଼ାଏ ସୁବିଧା ଆମ ସାମ୍ନାକୁ ଆସୁଛି। ଯେମିତି ବହୁତ ଦୂରରୁ ରୋଗୀମାନେ ଆସୁଛନ୍ତି, ଯେମିତି କଲିକତାରୁ ଆସୁଛନ୍ତି, ଝାଡ଼ଖଣ୍ଡରୁ ଆସୁଛନ୍ତି, ବିହାରରୁ ଆସୁଛନ୍ତି, ସେଇ ରୋଗୀମାନଙ୍କ ପାଇଁ ସବୁବେଳେ ଯିବା ଆସିବା ସମ୍ଭବପର ନୁହେଁ। ଯେମିତି ଆମେ ଜାଣି ରଖିବା ଯେ ଚମଡ଼ା ରୋଗରେ ବାରମ୍ବାର ଡକ୍ଟରଙ୍କୁ କନସଲ୍ଟ କରିବା ବହୁତ ଦରକାର। ଆପଣଙ୍କୁ ମାସେ 2 ମାସ ସମୟରେ ପ୍ରତି ବ୍ୟବଧାନରେ ଆପଣଙ୍କୁ ଦେଖେଇବାକୁ ପଡ଼େ। ସେଇଟା ସବୁବେଳେ ସମ୍ଭବପର ନ ହେଇପାରେ। ତ ପ୍ରଥମ ଥର ଯେତେବେଳେ ଆପଣ ରୋଗୀକୁ ଦେଖେଇ ଦେଲେଣି ଆଉ ଆପଣଙ୍କ ରୋଗ ଚମଡ଼ାରୁ ଭଲ ହେଇଗଲାଣି, ଏମିତି ଆପଣ ଭଲ ଦେଖୁଛନ୍ତି, ଭଲ ହେଲାଣି, ତଥାପି ଔଷଧ ଭଲ ଚମଡ଼ାରୁ ଭଲ ହେଲେ ବି ରକ୍ତରୁ ପରିଷ୍କାର ହେଇନଥାଏ। ତା ପାଇଁ ଆଉଥରେ ଆଉଥରେ ଦେଖେଇବାକୁ ପଡ଼େ ଆଉ ମେଡିସିନକୁ ଧୀରେ ଧୀରେ କମ୍ କରିବାକୁ ପଡ଼େ। ଏଇ ପ୍ରକ୍ରିୟା ପାଇଁ ଆପଣ ଫଲୋଅପ୍ ମାନେ ବାରମ୍ବାର ଆସିବାକୁ ପଡ଼େ। ଆଉ ଏଇଟା ଯଦି ସମ୍ଭବପର ହଉନାହିଁ, ତାହେଲେ ଅନଲାଇନ୍ ଆପଏଣ୍ଟମେଣ୍ଟ ଦ୍ୱାରା ଆପଣ ଜରିଆରେ ଦେଖେଇ ପାରିବେ। ଅନଲାଇନ୍ ଆପଏଣ୍ଟମେଣ୍ଟ ପାଇଁ ଆପଣ କ'ଣ କରିପାରିବେ? ପ୍ରଥମେ ଆମର କ୍ଲିନିକ୍ ନମ୍ବର ଯୋଉଟା 8895249627 କିମ୍ବା 9668718738, ଏଇ ନମ୍ବରରେ ଆପଣ ସମ୍ପର୍କ କରିକି ଅନଲାଇନ୍ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ବୁକିଂ କରିବାର 5 ଦିନ ଭିତରେ ଆପଣଙ୍କୁ ପ୍ରାୟ ମୁଁ ଦେଖିଦେବି। ଆପଣଙ୍କ ଫଟୋ ପଠେଇବେ। ଆପଣ ଫଟୋ ଜାଗାର, ଯୋଉ ଯୋଉ ଜାଗାର ଫଟୋ ଆପଣଙ୍କର ରୋଗ ହେଇଥିଲା, ସେଇ ରୋଗ କେତେ ଭଲ ହେଇଛି ତାହା ଆମେ ଦେଖିବୁ। ଆପଣ ପ୍ରେସକ୍ରିପସନ ସବୁର ମଧ୍ୟ ଫଟୋ ପଠେଇବେ। କେମିତି ଆପଣ ଅଛନ୍ତି, ସେଇଟା ବି ଆମେ ଦେଖିବୁ। ଆଉ ଆପଣଙ୍କର ରୋଗର ଆସେସମେଣ୍ଟ କରିବୁ, ରୋଗ କେତେ ଭଲ ହେଇଛି ଦେଖିବୁ। ଆପଣଙ୍କ ସାଙ୍ଗରେ ଫୋନରେ ବି ଆମେ 10-15 ମିନିଟ୍ କଥା ହବୁ। କଥା ହେଲା ପରେ ଆପଣଙ୍କର ଆମେ ଗୋଟେ କରିବୁ, ଆପଣଙ୍କର ଟ୍ରିଟମେଣ୍ଟ ମେଡିସିନ ଆପଣଙ୍କର କେମିତି ପ୍ଲାନ୍ କରାହବ, ଗୋଟେ ପ୍ରେସକ୍ରିପସନ କରାହବ। ପ୍ରେସକ୍ରିପସନ ଆଉ ମେଡିସିନ ଆମେ ପ୍ୟାକ୍ କରିକି ଆପଣଙ୍କର ପାର୍ସଲଟା କରାହବ ଆପଣଙ୍କ ଆଡ୍ରେସରେ। ଆପଣ ସେଇଥିପାଇଁ ନିଜର ଠିକଣାଟା ଠିକ ଭାବରେ ଦେବେ। ଆପଣ ପିନକୋଡ୍ ଦେବା ଭୁଲିବେ ନାହିଁ। ଆପଣ ମୋବାଇଲ ନମ୍ବର ଦେବା ଭୁଲିବେ ନାହିଁ। ହବ ଯଦି 2 2ଟା ନମ୍ବର, ଫୋନ ନମ୍ବର ଦେବେ। ଏଇ ଅନୁସାରେ ଆପଣଙ୍କ ପାଖରେ ପ୍ରାୟ ମେଡିସିନଟା ପହଞ୍ଚିଯିବ। କିନ୍ତୁ ଏଇଆ ଦେଖନ୍ତୁ, ଅନଲାଇନ୍ ଆପଏଣ୍ଟମେଣ୍ଟ ନେଲା ବେଳେ ଆପଣ ମିନିମମ୍, ଧରନ୍ତୁ ଆପଣଙ୍କୁ ଜାନୁଆରୀ 10ରେ ଦେଖେଇବାର ଅଛି, ଆପଣ 1 ତାରିଖ ଆଡ଼କୁ ମୋତେ ଆପଣ ଅନଲାଇନରେ କନସଲ୍ଟ କରିବେ, ଯେମିତି ମେଡିସିନ ସରିବା ଆଗରୁ ଆପଣଙ୍କ ପାଖରେ ମେଡିସିନ, ଆପଣଙ୍କର ନେକ୍ସଟ 2 ମାସ 3 ମାସର କୋର୍ସ ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ ଆଉ ଔଷଧ କଣ୍ଟିନ୍ୟୁ ହବ। ମନେ ରଖନ୍ତୁ, ଚମଡ଼ା ରୋଗରେ କଣ୍ଟିନ୍ୟୁଟିଟା ଅଫ୍ ମେଡିସିନ ବହୁତ ଜରୁରୀ। ଯୋଉଟା ରୋଗୀ କ'ଣ କରନ୍ତି, ମେଡିସିନ ବନ୍ଦ ହେଲା ପରେ 15 ଦିନ 20 ଦିନ ପରେ ହେଳା କରିକି ଆମ ପାଖକୁ ଆସନ୍ତି। ସେଇ ହେଳା ଟାଇମଟା ରୋଗକୁ ପୁଣି ବଢେଇ ଦେଇଥାଏ। ପୁଣି ପ୍ରଥମରୁ ଔଷଧ କରିବାକୁ ପଡେ। ଏଇଟା ଆଭଏଡ କରିବେ। ଏହାଦ୍ୱାରା, ଅନଲାଇନ କନସଲଟେସନ ଦ୍ୱାରା ଏଇଟା ଆପଣ ଆଭଏଡ କରିପାରିବେ। ମନେ ରଖନ୍ତୁ, ଯଦି ଆପଣଙ୍କ ରୋଗୀ ବହୁତ ଓଲ୍ଡ ଅଛନ୍ତି, ଯିଏ ଆସିପାରୁନାହାନ୍ତି, କିମ୍ବା ଛୋଟ ଶିଶୁ ଯେଉଁମାନେ ଯିବା ଆସିବାରେ ଅସୁବିଧା ହେଉଛି, କିମ୍ବା ଆପଣ ବହୁତ ଦୂରରୁ, ଯେମିତି ଆମେ କହିଲେ କି ଆପଣ କଲିକତାରୁ କିମ୍ବା ବିହାରରୁ ଏତେ ଦୂରରୁ ଆସୁଛନ୍ତି, ଏଇ କ୍ଷେତ୍ରରେ ଅନଲାଇନ କନସଲଟେସନ ଆମେ ରଖିବୁ। ମନେ ମନେ ବେଳେବେଳେ ଯଦି ଆପଣ ଲାଗିଲା ଆମକୁ ଯେ ଆପଣ ବହୁତ ପାଖରେ ଅଛନ୍ତି, ଅନଲାଇନ ନେବାକୁ ଚାହୁଁଛନ୍ତି, ଆମେ ମନା ବି କରିଦେଇପାରୁ। ସେଇଥିପାଇଁ ଜିନୁଇନ୍ କେସେସ୍ ଗୁଡ଼ା ହିଁ ଅନଲାଇନ ଆମେ କନସଲଟେସନ ପାଇଁ କନସିଡର କରିବୁ। ଏଇଥିରେ ଆପଣଙ୍କର ସମୟ, ଆପଣଙ୍କ ପରିଶ୍ରମ, ଆପଣଙ୍କ ଛୁଟି ନେବାର ଜିନିଷ, ଏଇଟା ବି ଆପଣଙ୍କ ସେଭ୍ ହବ। ତ ଆପଣ ଅନଲାଇନ କନସଲଟେସନ ନେଇକି ଅସୁବିଧାଟା ଯୋଉଟା ଆପଣ ଯିବା ଆସିବାରେ ହେଉଛି, ସେଇ ଜିନିଷ ଦ୍ୱାରା ଆପଣ ଲାଭ ପାଇପାରିବେ। ତେଣୁ ଅନଲାଇନ କନସଲଟେସନ, ମନେ ରଖନ୍ତୁ, ଆରୋଗ୍ୟମ ଏଇଟା ପ୍ରୋଭାଇଡ କରୁଛି। ଆଉ ଯେମିତି ତାର ନିୟମ ଆମେ କହି ରଖିଲୁ, ସେଇ ନିୟମକୁ ଫଲୋ କରନ୍ତୁ। ଏଇ ନମ୍ବରରେ ଆପଣ କନସଲ୍ଟ କରନ୍ତୁ। ଆଉ ଥରେ ଆମେ ନମ୍ବର କହୁଛୁ, 8895249627 କିମ୍ବା 9668718738। ଅନଲାଇନ କନସଲଟେସନ ଦ୍ୱାରା ରେଗୁଲାର ଟଚରେ ରୁହନ୍ତୁ, ନିଜ ରୋଗର ଠିକ ଭାବରେ ପ୍ରତିକାର କରନ୍ତୁ। ଏହା ହିଁ ଆମ ମେସେଜ। ଧନ୍ୟବାଦ।